ଆଗାମୀ ନିର୍ବାଚନରେ ବିଜେପି ଦଳର ସଂକଳ୍ପପତ୍ର ଇସ୍ତାହାରରେ କ'ଣ ରହିବ ସେ ନେଇ ଦଳ ପକ୍ଷରୁ ଆରମ୍ଭ ହୋଇଛି ଭାରତ କେ ମନ୍ କି ବାତ୍ ମୋଦି କେ ସାଥ କାର୍ଯ୍ୟକ୍ରମ। ଶୁକ୍ରବାର ଦିନ ଏକ ସାମ୍ବାଦିକ ସମ୍ମିଳନୀରେ ଦଳର ସଭାପତି ମଦନ ମୋହନ ଦତ୍ତ ଜିଲ୍ଲାରେ ଏହି କାର୍ଯ୍ୟକ୍ରମର ଶୁଭାରମ୍ଭ କରିଥିବା ଘୋଷଣା କରିଛନ୍ତି। ଶନିବାରଠାରୁ ଏକ ଭ୍ରାମ୍ୟମାଣ ଗାଡ଼ି ବାଲେଶ୍ୱର ଲୋକସଭା ଅନ୍ତର୍ଗତ ସମସ୍ତ ଅଞ୍ଚଳରେ ବୁଲି ଲୋକମାନଙ୍କଠାରୁ ଏକ ଫର୍ମରେ ସେମାନଙ୍କର ମତ ମଗାଯିବ। ଯୁବକ ସଶକ୍ତିକରଣ, ମହିଳା ସଶକ୍ତିକରଣ, ଶିଳ୍ପ, ଶିକ୍ଷା, କୃଷି, ରାଷ୍ଟ୍ରୀୟ ସୁରକ୍ଷା, ବିଦେଶ ନୀତି, ସାମାଜିକ ସୁରକ୍ଷା ଏବଂ ସୁଶାସନ ଆଦି 12 ବିଷୟ ଉପରେ ଭୋଟରମାନେ ଏହି ଫର୍ମରେ ସେମାନଙ୍କର ମତ ଲେଖି ଗାଡ଼ିରେ ରଖାଯାଇଥିବା ଏକ ବକ୍ସରେ ପକାଇବେ। ଭୋଟରମାନଙ୍କର ଏହି ମତାମତ ସିଧାସଳଖ ପ୍ରଧାନମନ୍ତ୍ରୀଙ୍କ ନିକଟକୁ ପଠାଯିବ। ଏହାସହ ଭୋଟରମାନେ ଦଳ ପକ୍ଷରୁ ଥିବା ୱେବସାଇଟ୍ରେ ଏବଂ ଟୋଲ୍ ଫ୍ରି ମୋବାଇଲ୍ ନମ୍ବର 6357171717ରେ ମିସ୍ କଲ୍ ଦେଇ ନିଜର ମତାମତ ଦେଇପାରିବେ ବୋଲି ଶ୍ରୀ ଦତ୍ତ କହିଥିଲେ। ଦଳର ରାଜ୍ୟ ସମ୍ପାଦିକା ତଥା ରାଜ୍ୟ ପ୍ରବକ୍ତା ଡକ୍ଟର ଲେଖାଶ୍ରୀ ସାମନ୍ତସିଂହାର ଉପସ୍ଥିତ ରହି ଗତ 5 ମୋଦି ସରକାରଙ୍କର ସଫଳତା ବିଷୟରେ କହିଥିଲେ। ୟୁପିଏ ଶାସନ ସମୟରେ ଦେଶର ବିକାଶଧାରା ବାଧାପ୍ରାପ୍ତ ହୋଇଥିବା ବେଳେ ମୋଦିଙ୍କ ଶାସନ ସମୟରେ ଭାରତ ବିଶ୍ୱର 5ମ ବୃହତ୍ ଅର୍ଥନୀତି ଭାବେ ଉଭା ହୋଇଛି। ଭାରତ କେ ମନ୍ କେ ବାତ୍ ମୋଦି କେ ସାଥରେ ଦେଶର ବିକାଶ ଧାରାକୁ ଜାରି ରଖିବାକୁ ଆଉ କ'ଣ କାର୍ଯ୍ୟକ୍ରମ କରାଯିବା ଉଚିତ ସେ ନେଇ ବହୁ ସଂଖ୍ୟାରେ ମତ ଦେବାକୁ ଆହ୍ୱାନ କରାଯାଇଛି। ଏହି ସାମ୍ବାଦିକ ସମ୍ମିଳନୀରେ ଅନ୍ୟମାନଙ୍କ ମଧ୍ୟରେ ରେମୁଣା ବିଧାୟକ ଗୋବିନ୍ଦ ଚନ୍ଦ୍ର ଦାସ, ରାଜ୍ୟ ସମ୍ପାଦିକା ଶୋଭନା ମହାନ୍ତି, ସଂକଳ୍ପପତ୍ର ସଂଯୋଜକ ଶୁଭଙ୍କର ମହାପାତ୍ର, ଜୋନାଲ ମିଡ଼ିଆ ସଂଯୋଜକ ସତ୍ୟଜିତ ମିଶ୍ର, ଜିଲ୍ଲା ମିଡ଼ିଆ ସଂଯୋଜକ ଗୌରାଙ୍ଗ ଦାସ ଏବଂ ନଗର ମିଡ଼ିଆ ସଂଯୋଜକ ଅରୂପ ଜେନା ପ୍ରମୁଖ ଉପସ୍ଥିତ ଥିଲେ। ଭାରତ କେ ମନ୍ କି ବାତ୍ ମୋଦି କେ ସାଥ ୟାର ଆଜି ଶୁଭାରମ୍ଭ ବାଲେଶ୍ୱର ଲୋକସଭାରେ ହେଲା, ଯେଉଁଥିରେ ଗୋଟେ ଭ୍ରମମାଣ ଗାଡ଼ି ବୁଲିବ ଏବଂ ତା ସହିତ ଗୋଟେ ପରାମର୍ଶ ପେଟି ମଧ୍ୟ ରହିବ। ସାଧାରଣ ଜନତା, ଯୁବକ, ମହିଳା, କୃଷକ ସମସ୍ତେ, ସାଧାରଣ ନାଗରିକ ଏଥିରେ ତାଙ୍କ ପରାମର୍ଶ ଦେଇପାରିବେ। ଇଏ ପରାମର୍ଶ ସିଧାସଳଖ ସଂକଳନ ହୋଇକରି ଆମର ଯେଉଁଟା ସଂକଳ୍ପ ପତ୍ର ସେଇଟା ତିଆରି କରିବାରେ ସାହାଯ୍ୟ କରିବ। ଓଡ଼ିଶାରେ କ'ଣ କ'ଣ ଆବଶ୍ୟକତା ରହିଛି ରାଜ୍ୟ ସରକାରଙ୍କଠୁ ଏବଂ କେନ୍ଦ୍ର ସରକାରଙ୍କଠୁ ଲୋକଙ୍କର କ'ଣ କ'ଣ ଅପେକ୍ଷା ରହିଛି, କ'ଣ କଲେ ଆହୁରି ସରକାର ଦାୟିତ୍ୱବାନ ହୋଇପାରିବେ, ଆହୁରି ସରକାର ଲୋକଙ୍କ ପାଖରେ ପହଞ୍ଚି ପାରିବେ, ଯେଉଁ ସରକାର ଲୋକଙ୍କର ମଙ୍ଗଳ ପାଇଁ ଯେଉଁ ବ୍ୟବସ୍ଥା କରାହୋଇଛି ଗଣତନ୍ତ୍ରରେ, ସେ ବ୍ୟବସ୍ଥା କେମିତି ଆହୁରି ଭଲରେ କାମ କରିବ, ଇଏ ସିଧାସଳଖ ନରେନ୍ଦ୍ର ମୋଦିଙ୍କର ଦୃଢ଼ ନେତୃତ୍ୱର ପରିକଳ୍ପନା। ଯେ ଜନତା ତାଙ୍କର ମତ ଦେବେ ସରକାର କେମିତି ଚାଲିବା କଥା, ତା ପାଇଁ ଗୋଟେ ୱେବସାଇଟ୍ ମଧ୍ୟ ହୋଇଛି www.bharatkemankibat.com। ଆଉ ଗୋଟେ ଟୋଲ୍ ଫ୍ରି ନମ୍ବର ମଧ୍ୟ ଅଛି 6357171717। ତେଣୁକରି ଏଥିରେ ମିସ୍ଡ କଲ୍ ମଧ୍ୟ ଦେଇକରି ଆପଣମାନେ ଆପଣଙ୍କର ମତାମତ ରଖିପାରିବେ। ଅନ୍ୟତଃ ଏ ଗାଡ଼ି 7 ଆସେମ୍ବ୍ଲି ଏବଂ ପୁରା ବାଲେଶ୍ୱର ଲୋକସଭା କ୍ଷେତ୍ରରେ ବୁଲିବ ମାସ ତମାମ। ସେଥିରେ ସାଧାରଣ ଜନତା ଆପଣମାନଙ୍କୁ ସମସ୍ତଙ୍କୁ ଅନୁରୋଧ ଆଣିକି ଆପଣଙ୍କର ପରାମର୍ଶ ସେଥିରେ ଦେବେ। ମହିଳା ସଶକ୍ତିକରଣ, ଯୁବକ ସଶକ୍ତିକରଣ, ସାମାଜିକ ନ୍ୟାୟ, ଆଇନ ଶୃଙ୍ଖଳା, ସ୍ୱାସ୍ଥ୍ୟ, ଶିକ୍ଷା, ବୈଦେଶିକ ନୀତି, ରାଷ୍ଟ୍ରୀୟ ସୁରକ୍ଷା, ଏମିତି 12 ବିଷୟ ଉପରେ ଆପଣଙ୍କର ମତାମତ ରଖିପାରିବେ।